ଆଜ୍ଞା ଟିକେ ଆମ ଆଡ଼େ ଟିକେ ଗଲେ କେମିତି ହୁଅନ୍ତା ବା? ଆରେ ଏମିତିରେ ଟିକେ ମତେ ଲାଗେ କି ଆମ ଏରିଆର ଲୋକମାନେ ଏବେ ବି ଜାଗ୍ରତ ହଉଛନ୍ତି କି ଟିକେ ଆମ ଏରିଆ ଟିକେ ଡେଭଲପ୍ କରିବ, ଟିକେ ସଫା ସୁତର ରହିବ, କେତେ କେତେ ସରକାର କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ବୁଝିପାରୁଛନ୍ତି? ହେଲେ ଏବେ ମତେ ଏଇ ସିଚୁଏସନ୍ ଦେଖିକି ଆକା ନାଗୁଛି, ସରକାର ଯୋଉ ଟଙ୍କାଟା ଆକା ଖର୍ଚ୍ଚ କରୁଛନ୍ତି ସେ ନିଜ ପାଇଁ କରିଦେଉନାହାନ୍ତି ତ? ଆପଣଙ୍କୁ ଇଏ କ'ଣ ତାଙ୍କ ଘର ବନେଇଦେଲେ ନା କ'ଣ? ଆରେ ଶୁଣନ୍ତୁ, ଯେତିକି ଦିନ ଆକା ଚାକିରିରେ ରହିବେ ହଁ, ସେତିକି ଦିନ ଯୋଉ କ୍ୱାର୍ଟରଟା ମିଳିବ କି ଯୋଉ ଅଫିସ୍ଟା ମିଳିବ କି ଯୋଉ ଘରଟା ମିଳିବ ଆକା ସେଇଟା ହେଲେ ତାଙ୍କର ହଁ। ଯଦି ସାର୍ ସେଇପଟେ ଯିବା ଆସିବା କରୁଛନ୍ତି, ରାସ୍ତା ମଝିରେ ଯଦି ଏଡ଼େ ବଡ଼ ଗାଡ଼ଡ଼େ ହେଇଥିବ, କି ତାଙ୍କର ଘର ଲୋକ ହୁଅନ୍ତୁ କି ସାର୍ ହୁଅନ୍ତୁ, ଯଦି ବସ୍ରେ ଯିବା ଆସିବା କରୁଥିବେ ବୁଝିପାରୁଛନ୍ତି, ଯଦି ତାଙ୍କ ଘର ପଛପଟଟା ନାଳ ନର୍ଦ୍ଦମାରେ ଭର୍ତ୍ତି ହେଇଥିବ, ତାହିଁରେ ତାଙ୍କୁ ଟିକେ ଟେନସନ୍ ବୁଝିପାରିଲେ। ଯଦି ସେଇସବୁ ଘଟଣା ତାଙ୍କ ଦ୍ୱାରା ମରିନଥିବ, ସେଇଟା ସବୁ ସାଧାରଣ ଲୋକମାନଙ୍କ ପାଇଁ ଥିବ, ତାହେଲେ ସାଧାରଣ ଲୋକମାନେ ତ ଚିରି ଉଠିବେ ନା ବୁଝିପାରୁଛନ୍ତି? ମୁଁ କହିବାର କାରଣ ଯଦି ଆପଣ ଶୁଣିବେ, ଆପଣ ହିଁ କହିବେ କି ନାଇଁ ଚାନ୍ଦିନୀ ଆକା ଠିକ କହିବାର। ଦେଖନ୍ତୁ ଆମର ସେପଟେ ଆମର ଯୋଉଠି ଅଛି ନାଇଁ ଇଏ ଆମର ବସ୍ଷ୍ଟାଣ୍ଡ, ସେଇଟା ହେଇଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, କିନ୍ତୁ ସେଇଠିକାର ଅବସ୍ଥାଟା କ'ଣ ଦେଖନ୍ତୁ। କେତିକି ବଡ ବଡ଼ ଖାଲ ଆକା ଦେଖନ୍ତୁ, ଆଉ କେମିତି ମଝି ରାସ୍ତାରେ ଡ୍ରେନ୍ ପାଣିଟା ଏତିକି ଚଉଡ଼ା ଯାଇଛି, ତାହିଁରେ ଏତେ ଦୁର୍ଗନ୍ଧ ଛାଡ଼ୁଛି, ସେଇଥିରେ ବାଇକ୍ ଯାଉଛି, ସେଇଥିରେ ବସ୍ ଯାଉଛି, ଗାଈ ଗୋରୁ ଆକା ସେଇପଟେ ଯାଉଛନ୍ତି, କି ଅବସ୍ଥା ରାସ୍ତାର ଟିକେ ଦେଖନ୍ତୁ। ଆଉ ଏତା ଖାଲି ଭାବି ଦିଅନ୍ତୁ, ସମାନେ ଏଠି ଯଦି ବର୍ଷା ଦି ମୁଣ୍ଡା ହେଇଯିବ ହେଲେ ମାତ୍ର କି ଅବସ୍ଥା ବୁଝିପାରୁଛନ୍ତି ହଁ। ଏତିକିରେ ଆଜ୍ଞା ସରିନି, ଦେଖନ୍ତୁ ପୁରା କୁଢ଼ କୁଢ଼ ଅସନା ଅବର୍ଜନା କେମିତି ଫୁଲ ଫୁଟିଲା ନେଖେ ପଡ଼ିଛି। ଯଦି ଏ ଜାଗାର ଅବସ୍ଥା ଏମିତିଆ, ସରକାରୀ ସାର୍ ଯେତେବେଳେ ଯେଉଁ ରାସ୍ତାରେ ଯାଉଛନ୍ତି, ମାନେ ଆମ କଲେକ୍ଟର ସାର୍ ଯେଉଁ ରାସ୍ତାରେ ଯାଉଛନ୍ତି, ତାଙ୍କ ଅଫିସ୍ରୁ ତାଙ୍କ କ୍ୱାର୍ଟର ପର୍ଯ୍ୟନ୍ତର ରାସ୍ତା ଥରେ ଦେଖନ୍ତୁ। ମାରଣ ଭୁବନେଶ୍ୱର ସ୍ମାର୍ଟ ସିଟି, ଆଉ ଆମ ପାଇଁ ବେକାର ରାସ୍ତା, କ'ଣ କହିବି ଭାଇରେ, ଜଣେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ଏ କଥାକୁ ଯଦି ଭିତରକୁ ଯାଇ ଦେଖିବା ପୁରା ଫମ୍ପା, କିନ୍ତୁ ଖାଲି ଏଇ ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ଏକା ଚିକ୍ଚକଣ ହେଇଛି ତାଙ୍କର ପର୍ଯ୍ୟନ୍ତ, ସେଇଟା ଖାଲି ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ସଦର ମହକୁମାକୁ ଚିକ୍ଚକଣ କରି ରଖିଛୁ, ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମ୍ୟୁନିସିପାଲିଟିର ମାନ୍ୟତା ଆଜି ପର୍ଯ୍ୟନ୍ତ ଛତ୍ରପୁରକୁ ମିଳିପାରିଲା ନାହିଁ। ଭିତରକା ଫମ୍ପା ସତେ, ଆରେ ମୁଁ ବୁଝିପାରୁନି, ଏତେ ଲୋକ ପ୍ରଚେଷ୍ଟା କରୁଛନ୍ତି, ପୂର୍ବରୁ ବି ଦେଖେଇଥିଲି ସେଇ ଯେଉଁ ଟଏଲେଟ୍ କି ଅବସ୍ଥା ହେଇକି ସେଠାରେ ପଡ଼ିଛି, ଏବେ ଦେଖନ୍ତୁ ସେଇଠିକାର ଆମର ହସ୍ପିଟାଲର କଥା ତ ନ କହିବା ଏକା ଭଲ, ରାସ୍ତାର ଘାଟ ବି ଦେଖେଇଦେଲି, ଆଉ ବସ୍ର ବ୍ୟବସ୍ଥା ବି ଦେଖେଇଦେଲି, ଆଉ କେଉଁ ବାକି ରହିଲା, ଆଉ ମୋ ଜୀବନ ବାକି ରହିଲା, ମୁଁ ସେଇଠି ମୋ ଲାଗୁଛି କି ମୁଁ ଏମିତି ଗଜର ଗଜର ହେଇ ହେଇ ମୋ ଜୀବନଟା ଏକା ଚାଲିଯିବ ବୋଲି ସରକାରଙ୍କ ନିଦ ଭାଙ୍ଗିବନି ବୁଝିପାରୁଛନ୍ତି? ହେଇଡ଼ି ଏ ଭାଇନା କିସ କହୁଛନ୍ତି ଶୁଣୁନାହାନ୍ତି? ମୁଁ କିନ୍ତୁ ଧନ୍ୟବାଦ ଦେବି କଲେକ୍ଟରଙ୍କୁ ଯେ ତାଙ୍କର କ୍ୱାର୍ଟର ଠାରୁ ତାଙ୍କର ଅଫିସ୍ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ଭଲ ଅଛି, ଅତି ସୁନ୍ଦର ଅଛି, ଯେଉଁଟାକି ଅନ୍ୟ ଲୋକମାନେ ଖୁସି ହେଉଛନ୍ତି, କିନ୍ତୁ ଏ ଆଲୋକୀକରଣ ବି ଠିକ୍ ଅଛି, କିନ୍ତୁ ସେତିକି ଛାଡ଼ିଲେ ଆପଣଙ୍କର ନ୍ୟାସନାଲ୍ ଲେଭେଲ୍ରେ ଯେଉଁ ଗୋଟେ ପ୍ରୋଗ୍ରାମ୍ କରାଗଲା ଟାଉନ୍ରେ ଲାଇଟିଂ କରିବା କଥା, ସେ ଲାଇଟ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଛତ୍ରପୁର ଟାଉନ୍ରେ ନାହିଁ। ମୁଁ ନିବେଦନ କରିବି କର୍ତ୍ତୃପକ୍ଷ ତୁରନ୍ତ ଛତ୍ରପୁର ୱାଟର୍ ସପ୍ଲାଏ କରିବା, ଡ୍ରେନେଜ୍ର ବ୍ୟବସ୍ଥା କରିବା, ଆଲୋକୀକରଣ କରିବା, ଏଥିପାଇଁ ତିନିଟା ବ୍ୟବସ୍ଥା ପାଇଁ ସେମାନେ ଯାହା ଟାଉନ୍ ପାଇଁ କରିବା କଥା କରିବାର ଆବଶ୍ୟକତା ଅଛି। ହଁ କେବେ ହବ, କେବେ କେବେ ହବ କି ଭାଇନା, ମୁଁ ବି ସେଇଟା ପଚାରୁଛି, ହେଲେ କିଏ କହିବ
ଯିଏ ତ କହିବା ନ କଥା ତାଙ୍କ ଘର ଦୁଆର ମୋର ଚିକି ଚିକି କରିଦେଇଛନ୍ତି, ଆମେ ତେଣିକି ଗୋବରରେ ପଡ଼ିଲେ ହେଲେ ତାଙ୍କର କିସ ଯାଉଛି। ଆଉ ଜଣେ ଭାଇନା କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିଦିଅନ୍ତୁ ପୋଦୁଡ଼େ। ଛତ୍ରପୁର ସହରର ସୌନ୍ଦର୍ଯ୍ୟ ପ୍ରତ୍ୟେକ ୱାର୍ଡ଼ରେ ଯଦି ଆମେ ବୁଲିବା ତାହେଲେ ଯେଉଁ ନାଳ ନର୍ଦ୍ଦମା ଯେଉଁଟା ସ୍ୱଚ୍ଛ ଭାରତ ଯୋଜନା କୌଣସି ୱାର୍ଡ଼ରେ କାର୍ଯ୍ୟକ୍ରମ ହେଇପାରୁନି, ଏବଂ ନାଳ ନର୍ଦ୍ଦମା ଯେଉଁ ସଫାସୁତୁରା ନହେବା ଯେଉଁ ମଶା ମାଛି ଉପଦ୍ରବରୁ ଜନସାଧାରଣ ଅତିଷ୍ଠ ହେଲେଣି। ଏବଂ ଅନ୍ୟ ପକ୍ଷରେ ଛତ୍ରପୁର ସହରର ଗଳିକନ୍ଦିର ରାସ୍ତା ଏବଂ ଆଲୁଅ ଏ ମଧ୍ୟ ଲୋକଙ୍କ ସେ ସୁବିଧା ପାଇପାରୁନାହାନ୍ତି। ଏଠି କିଛି ନାଗିଅ ନାଗିଅ ଜିନିଷ କ'ଣ ନାଗିଅ, ପକେଟ ତାଙ୍କର ଗରମ ତମର ପଇସା ହଜମ, କ'ଣ କରିବ ଆଉ, ଅବସ୍ଥାର ଅବସ୍ଥା ଏଇଆ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ବନ୍ଧ ସୌନ୍ଦର୍ଯ୍ୟ କ'ଣ ଆଉ ଇଏ କରିକିରି ଲୋକମାନଙ୍କୁ ଭୂତେଇବା ଅପେକ୍ଷା, ଯେମିତି ସର୍ବସାଧାରଣ ଯେମିତି ଉପକୃତ ହୋଇପାରିବେ, ଆଉ ଯେଉଁ ମଶାର ଦାଉରୁ ରକ୍ଷା ପାଇପାରିବେ, ଏବଂ ଏ ଯେଉଁ ପରିବେଶ ପରିମଳ ଯେଉଁ ତାକୁ ସୁଧାରିଯିବେ, ସେଥିପାଇଁ ଆମେ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଜିଲ୍ଲା ପ୍ରଶାସନ ଏଥିମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ, ଆଉ କ'ଣ ପ୍ରକୃତରେ କ'ଣ କଲେ ଆମର ଛତ୍ରପୁର ସହର ବିକାଶ ହୋଇପାରିବ, ସୌନ୍ଦର୍ଯ୍ୟ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ହଁ ପରା ଭାଇ, ମୋତେ ଯେତେ ଆକା ମାଠୁ ମାଡ଼େ ମୁଁ ତାଇଁରେ ସେଇ ଦରପୋଡ଼ା କାଢ଼େ, ସିଧା କଥା ବାପା। ଏଠି ଯେତେ କହିଲେ ବି ଆକା କାହା କାନରେ ପଡ଼ିବନି, ଏଠି ନିଜ ସୁବିଧା ନିଜ କରିବା ପଡ଼ିବ। ଆଉ ଯେଉଁମାନେ ବି କଣ୍ଟ୍ରାକ୍ଟରେ ନେଉଛନ୍ତି ଭାଇ, ସେଇ ସମୟରେ ଯାଇକି ପୁରା ଜାଗ୍ରତ କରିକି ପୁରା ସମସ୍ତେ ଛିଡ଼ା ହେଇକି କାମ କରିବାର ଅଛି ଭାଇ। ଆଉ ଯେଉଁଠୁ ଯାହା ଟିକେ ଅପବ୍ୟବସ୍ଥା ହେଉଛି ଡାଇରେକ୍ଟ କମ୍ପ୍ଲେନ୍ କରିବାର ଅଛି, ହେଲେ ରେଜଲ୍ଟ ତଦନ୍ତରେ ଆଏରେ ମୋ ତଦନ୍ତ। ହେ ପ୍ରଭୁ, ଏଇସବୁ ଜିନିଷ ଦେଖିକି ମୁଁ ବି ବୁଝିପାରୁନି ଆରମ୍ଭ କରିବି କେଉଁଠି।